ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ଅଟା ମଇଦା ସୁଜି ଚକୁଳି। ଦେଖନ୍ତୁ, ତା ପାଇଁ ଆବଶ୍ୟକୀୟ ଉପକରଣ ହେଲା, ମୁଁ ଏଠି ଗୁଡ଼ ନେଇଛି କିଛି, ଆଉ ମଇଦା ନେଇଛି ହାଫ୍ କପ୍, ମଇଦା ନେଇଛି ଗୋଟେ କପ୍, ଅଟା ନେଇଛି ହାଫ୍ କପ୍, ସୁଜି ନେଇଛି ହାଫ୍ କପ୍, ଆଉ ତା ପାଇଁ ରିଫାଇନ୍ ତେଲ, ଆଉ ଲୁଣ, ଆଉ କିଛି ପାନ ମଧୁରି, ଆଉ ଲବଙ୍ଗ, ଆଉ ପାଣି। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ରେ ତାକୁ ସବୁ ମିକ୍ସ କରିଦେବି, ଅଟା ସୁଜି ଆଉ ମଇଦାକୁ। ଦେଖନ୍ତୁ, ମୁଁ ତାକୁ ସବୁ ଏମିତି ଗୋଳେଇ ଦେଉଛି, ଆଉ ତା ପାଇଁ ଲୁଣ ପକାଉଛି। ଲୁଣ ନେବେ ତାକୁ ଏମିତି ଗୋଳେଇ ନେବେ, ଆଉ କିଛି ପାନ ମଧୁରି, ଆଉ ଲବଙ୍ଗ 2টা। ଗୁଡ଼ ବି ତା ସହିତ ମିକ୍ସ କରିଦେଉଛି। ତାପରେ ଆମେ ପାଣି ଦେବା, ପାଣି ଦେଉଛି ଏଠି 2 କପ୍। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ତାକୁ ଗୋଳେଇ ନେଇକି ତାକୁ 10 ମିନିଟ୍ ଏମିତି ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏମିତି ହିଁ ତାକୁ ରଖିବେ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି। କିଛି ତେଲ ଦେବେ, ପ୍ୟାନ୍ରେ କିଛି ତେଲ ଦେବେ। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହୋଇଗଲାଣି। ତାକୁ କିଛି ସମୟ ତେଲ ଦେଇକି ଛାଡ଼ି ଦେଇଥିଲି, ପ୍ୟାନ୍ ଗରମ ହୋଇଗଲାଣି, ଏବେ ମୁଁ ପକାଉଛି। ତାପରେ ତାକୁ କିଛି ସମୟ ଘୋଡ଼େଇ ନେବେ। ଦେଖନ୍ତୁ, ଟିକେ ହେଇ ଆସିଲେ ତା ଦେହରେ ଆମେ ତେଲ ବୁଲେଇବା 1 ସ୍ପୁନ୍। ଆମେ ଟିକେ ଚେକ୍ କରି ନେବା ହେଇଛି କି ନାହିଁ, ଆଉ କିଛି ସମୟ ଲାଗିବ। ଆମେ ଏବେ ଦେଖିବା ହେଇ ଆସିଲାଣି, ଆମେ ଏବେ ତାକୁ ଓଲଟେଇ ଦେବା। ଆମେ ତାକୁ ଏପଟେ ଦେଖିଦେବା, ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଆମର ହେଇଗଲା ଏବେ ଚକୁଳି, ଆମେ ଏବେ ପ୍ୟାନ୍କୁ କରିଦେବା। ମୁଁ ଆଉ ଗୋଟେ ପକାଉଛି, ଦେଖନ୍ତୁ ତାକୁ ଲୋ ଫ୍ଲେମ୍ରେ ପକାଇବେ, ବେଶୀ ହାଇ କରିବେନି। ଏମିତି ତାକୁ ଘୋଡ଼େଇ ନେବା 2 ମିନିଟ୍। ଦେଖନ୍ତୁ ହେଇଗଲାଣି, ମୁଁ ଟିକେ ଗୋଟେ ଚାମଚ ତେଲ ଦେଉଛି, ହାଫ୍ ଚାମଚ। ଦେଖନ୍ତୁ, ଆମେ ଲଉଟେଇ ଦେବା, ପଛପଟଟା ହେଇଯାଇଛି, ସେପଟଟା ହେଇଗଲେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ହେଇଗଲା, ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଅଟା ଚକୁଳି ମଇଦା ପିଠା। ତାକୁ ଆପଣ ଘରେ ତିଆରି କରିକି ନିଶ୍ଚୟ ଖାଇବେ, ପିଲାମାନଙ୍କର ବି ଥରେ କରିକି ଦିଅନ୍ତୁ, ତାଙ୍କର ବହୁତ ମନ ପସନ୍ଦ ହୋଇଯିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଶେୟାର କରିବାକୁ ଆଦୌ ଭୁଲିବେନି। ନମସ୍କାର।